ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପ୍ରିୟଙ୍କାସ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଣ୍ଡି କଖାରୁ ଖଟା। ପ୍ରଥମେ କିଛି ଭେଣ୍ଡି ନେବା, ତାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ କାଟିବା। ତ ଯଦି ବଡ଼ ଭେଣ୍ଡି ଥିବ, ତାହେଲେ ଆମେ ତାକୁ ତିନି ଫାଳ କରିବା। ଛୋଟ ଭେଣ୍ଡି ଥିଲେ ଆମେ ତାକୁ ଦୁଇ ଫାଳ କରିବା। ମୁଁ ଯେମିତି କାଟୁଛି, ଆପଣ ସେମିତି କାଟିବେ। ଦେଖନ୍ତୁ, ଟିକେ ଏଇଟା ବଡ଼ ଅଛି, ସେଥିଲାଗି ମୁଁ ତାକୁ ତିନି ଫାଳ କରିବି। ତ ଏମିତି ଏଇ ଭାବରେ ଆପଣ ସବୁ ଭେଣ୍ଡି ଗୁଡ଼ିକ ଏମିତି କାଟିଦେବେ। ତ ମୁଁ ଏବେ ସବୁ ଭେଣ୍ଡିକି ଏବେ କାଟି ଦେଇଛି। ଏବେ ଆମେ କିଛି ତେନ୍ତୁଳି ନେବା। ତାକୁ ଆମେ ଅଳ୍ପ ସମୟ ପାଇଁ ପାଣି ଦେଇକି ପାଣିରେ ଭିଜେଇବା। ତ ଏବେ ମୁଁ ଗୋଟେ ପ୍ୟାନ୍ ନେଇଯିବି। ପ୍ୟାନ୍ରେ ମୁଁ ଅଳ୍ପ ତେଲ ଦେବି। ତେଲ ଭଲସେ ଗରମ ହେବାକୁ ଦେବି। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ କାଟିଥିବା ଭେଣ୍ଡିକୁ ଆମେ ଦେଇଦେବା। ଭେଣ୍ଡିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇକି ତାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ପରେ ଆମର ଭେଣ୍ଡି ଭଜା ହେଇଯିବ। ଭେଣ୍ଡିକୁ ଭଲସେ ଭାଜିଲେ ତା ଲାଳ ଅଂଶ କଟି ଯାଇଥାଏ। ଏଇଭଳି ଭାବେ ଆପଣ ଭେଣ୍ଡିକୁ ଭାଜିଦେବେ। ଏବେ ଆମେ ଭେଣ୍ଡି ପାଇଁ ଗୋଟେ ମସଲା ତିଆରି କରିବା। ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, ଦୁଇଟି ଲଙ୍କା, ଅଳ୍ପ ରସୁଣ, ଅଳ୍ପ ଅଦା, ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ଆମେ ପେଷ୍ଟ ବନେଇଦେବା। ତ ଏବେ ଆମର ହେଇଗଲା। ଏବେ ସେଇ ପ୍ୟାନ୍ ବସେଇକି ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ ଭଲସେ ଗରମ ହେଇଗଲେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ସେଇ ମସଲାକୁ ଆମେ ଦେଇଦେବା। ମସଲାକୁ ଦେଇକି ଆମେ ଭଲ ଭାବରେ ଟିକେ ମସଲାକୁ ଭାଜିଦେବା, ଯେମିତି ଆମ ସୋରିଷର କଞ୍ଚା ବାସ୍ନାଟା ପଳେଇଯିବ। ମସଲାକୁ ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ଏବେ ମସଲାକୁ ଭଲ ଭାବରେ ଭାଜି ଦେଉଛି। ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଭଲସେ ମସଲାକୁ ମିଶାଇ ଦେବା। ମିଶାଇ ଦେଇକି ଆମେ ମସଲାକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ଆମର ଏବେ ଫୁଟିଗଲାଣି। ଏବେ ଆମେ ସେଥିରେ କିଛି କଖାରୁ ଦେବା। କିନ୍ତୁ ମୁଁ ଏବେ କଖାରୁ ଦେଇଦେଉଛି। ଆପଣ ଏମିତି କଖାରୁକୁ ସରୁ ସରୁ କରି କାଟିବେ, ବେଶୀ ମୋଟା କରିବେନି, ନହେଲେ ଆମର କଖାରୁ ସିଝିବନି, ଟାଣ ରହିଯିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ କଖାରୁ ଓ ମସଲାକୁ ଭଲ ଭାବରେ ଆମେ ମିଶାଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ କଖାରୁ ସିଝିଗଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭଲସେ ଫୁଟିଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ସବୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ଭେଣ୍ଡିକି ଦେଇଦେଉଛି। ଏବେ ଆମେ ଭେଣ୍ଡିକୁ ଦେଇ ସାରିଲା ପରେ ତାକୁ ଆମେ 5 ମିନିଟ୍ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଭେଣ୍ଡି ଭଲସେ ଫୁଟିଗଲା ପରେ ଏବେ ଆମେ ସେଥିରେ ବତୁରିକି ରଖିଥିବା ତେନ୍ତୁଳିକୁ ହାତରେ ଚକଟିକି ତେନ୍ତୁଳିର ରସକୁ ଆମେ ଦେଇଦେବା ଏବଂ ତେନ୍ତୁଳିର ରସକୁ ଆମେ ଫୁଟିବାକୁ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ମିଠା ଦେବା। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଚିନିର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ଗୁଡ଼କୁ ଆମେ ଖଟା ସହିତ ଭଲସେ ମିଶିବାକୁ ଦେବା ଏବଂ 5 ମିନିଟ୍ ଯାଏ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଗୋଟେ ଚାମଚ ରିଫାଇନ୍ ତେଲ, କିଛି ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ରକୁ ଆମେ ଫୁଟେଇ ଦେବା। ଭୃସଙ୍ଗ ପତ୍ର ଭଲସେ ଫୁଟିଗଲା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା, ପାଞ୍ଚ ଛଅଟି ରସୁଣର ଛେଚାକୁ ଆମେ ଦେଇଦେବା। ତାକୁ ଭଲସେ ଆମେ ଭାଜିବା। ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଭେଣ୍ଡିରେ ସେ ଛୁଙ୍କଟାକୁ ଦେଇକି 2 ମିନିଟ୍ ପାଇଁ ଆମେ ତାକୁ ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଛୁଙ୍କଟାକୁ ଭେଣ୍ଡି ଖଟା ସହିତ ମିଶାଇ ଦେବା। ସେଥିରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଭେଣ୍ଡି ଖଟାକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଏବେ ଖଟା ହେଇଗଲା। ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।